ଏଜଟ କିଏ ଦେଖିଲା ଏଇ ନେତ୍ରରେ? କଣ ଦେଖିଲା ଆଜ୍ଞା? ଆଜ ଦେଖିଲି ରେ ଭଟନେ ଅଣ୍ଡା ଦିଆ କୁକୁଡ଼ା ଗଞ୍ଜା। ଶଳା ତ 14 ପୁରୁଷରେ କୋଉ ଗଞ୍ଜା ଭଟ୍ଟାରେ ଯାଇ ଅଣ୍ଡା ଦଉଛି? ଆପଣ ଅଣ୍ଡା ଖାଇନାହାନ୍ତି? ଆରେ ଅଣ୍ଡାକୁ ଲୋକର ହିନମାନ ଅଣ୍ଡାରେ ଅଛି ସି ଭିଟାମିନ। ଶଳା ଗଞ୍ଜା ଅଣ୍ଡା ଖାଉଛୁ ସେଥିପାଇଁ ଶଳା ଦୁର୍ବଳିଆ ହେଉଛୁ। ଆଉ ଆଜ ଦେଖିଲି ରେ ନବୀନ ବୟସୀ ମାଳା ଜଟ ମାରା ପାଇଅଛି ଆଜି ଚନ୍ଦ୍ରବଦନୀକୁ ପାଇଅଛି ଆଜି ଚନ୍ଦ୍ରବଦନୀକୁ କରିବି ମଙ୍ଗଳା ମାଳା। ଆଜ ଦିନ ଠାରୁ ହେବ ମୋର ଡେଢ଼ ସଲା। सेनापति विजय सिंह अरे तू पुणे ठीक अरे काही के ठीक आहे तू कोण पाय ठीक आहे तू मो पुणी एठी कोण पाई आसीछि काईके आसीछि जे प्रश्नटा पचारुछ तुमे से प्रश्नर उत्तर तुमरी पाखरी। अरे प्रश्नटा तुमरा उत्तरटा भी तुमर। तू मो जीवन खुशी प्रभु को छाड़ी नहीं मो जीवन में भरी देछु सही दुखर श्रावण दाइलो तोर सही दुखर श्रावण रे खुशीर फगुण खेळै दबा पाई आसीछि। हो सबके खुशीर फगुण खेळै देबी। अरे सेनापति विजय सिंह केते दुख देले तो मन को शांति मिलिबो अरे केते कष्ट देले शांति पाइबो तू। अरे जे दिन पर्यंत मोरी कथारे राजी न हेबो से दिन पर्यंत एमिति दह गंज हेई मरिबो। मरी जीवी पछ हेले तो पुलिस हमन कथारे केबे भी राजी हेबिनी केबे भी नुह ना मरी पारिबो ना बंची पारिबो। ए बंची भी पारिबोनी कि मरी भी पारिबोनी एमिति दह गंज हेई रहिबो। ए सबका मारा सत कहूची तो राण खाऊची। अरे एबे भी मु तोते भला पाऊची। अरे तू कोन पागल हे जाय हो तोरी पाई मु पागल हेछि पागल। मुझे अन्य का रक्त को मो गर्भरे धरिछि एक कथा जानि सला पर भी एपरी पाप कथा कहबो को तते टिके लाज लागुनी। जानिछि सबु जानिछि तू कहार रक्त को गर्भरे धरिछो तू गर्भवती अछो सबु जानि सारिला परे मध्य ओ तोते भला पाऊछि। ए सबका हेलो एबे भी समय अछि ओ कथारे राजी हो जा ना बाहर। अरे तो पेटरे जो पिलाटा बढुछि अरे से पिलार बाप मु हेबिलो मु कौन हेला? नहीं नहीं कौन हेला? ए सामुका पेटरे जो पिलाटा बढुछि हाँ ता पेटरे पिला बढुछि से पिलार बाप मु हेबि मु बिना परिश्रम रे। नहीं नहीं बिना परिश्रम रे बोपा हेबे भला भला। देख हे सजन मंडली आमर सेनापति बाबूर करामती जमिति सिंगड़ा किणले तरकारी फ्री साबुन किणले शैम्पू फ्री ए बाटे स्त्रीटा न पाउनु आग पिलाटा फ्री है गला। ए सामुका को भलो पाए किंतु ता पेटर छुआ ता पेटर छुआ को भी भलो पाए। सेमिति लोक को कोन कथि जानि छथि माइछिया कापुरुष नपुनुषक आए गोटाए अच्छी भाषाटा कान बंद करंतु न हेले फाटी जीव मुंड फाटी जीव सेमिति लोक को कहंती रंग। भाई ए
ଏ ସାବୁକା ପେଟର ଯୋଉ ପିଲାଟା ବଢୁଛି ପଡୁଛି ଏ ଦୁନିଆକୁ ଆସିବ ଆସିବ ଏ ଦୁନିଆର ଆଲୋକ ଦେଖିବ ଏ ଛୋଟରୁ ବଡ ହବ ଆରାମରେ ଏ ବଡ ହେଲା ପରେ ସେ ପିଲା କାହାକୁ ବାପ ଡାକିବ ତା ମାକୁ ବାପା ଡାକିବ ଭାଇ ଶୁଣା ତୋ ମାକୁ ବାପ ଡାକୁଛୁ କିଛି ଅସୁବିଧା ନାହିଁ ନାଇବେ କିଛି ଏବେ ସତ କହ ତୁ ଶୁଣା ତୋ ମାର ପୁଅ ନା ବାପର ବେ ଉଭୟ ପକ୍ଷ ମାକୁ ବାପା ଡାକିଦେଲେ କି ବାପାକୁ ମା ଡାକିଦେଲେ ଆକାଶଟା ଖସି ପଡିବନି କି ପୃଥିବୀଟା ଓଲଟ ପାଲଟ ହବନି ଅନେଇଲ ଗୋଟାଏ ହାତରେ ତାଲିଟା ବାଜିନି ଦିଟା ହାତ ମିଶିଲେ ଯାଇକିରି ତାଲିଟା ବାଜିବ ତେଣୁ ଉଭୟ ପକ୍ଷ ଆଉ ତୁମେ ଯୋଉ ଉନ୍ମତ କାଣ୍ଡ କରିବାକୁ ଯାଉଛ ଆସନ୍ତାକାଲି କାଶୀ ରାଜ୍ୟର ଜନପ୍ରଜା ସମସ୍ତେ କହିବେ ଆରେ ଦେଖ କାଶୀ ରାଜ୍ୟର ସେନାପତିଟାକୁ ଭଲ କରି ଦେଖ କାହାର ରକ୍ତ ନାହିଁ କାହାର ରକ୍ତକୁ ମୁଣ୍ଡରେ ମୁଣ୍ଡେଇକି ବାହାରିଛି ବୋଲି ଆଉ ଶେଷରେ କହିବେ ଏଇ ସେନାପତିକୁ ପରା ପୁରୁଷତ୍ୱ ନାହିଁ ବୋଲି କୁହନ୍ତୁ ଯେ ଯାହା କହିବାର ଅଛି କୁହନ୍ତୁ ଛାକା ହେଲେ କହିବେ ଶୁଣ ମୋ ଶାମୁକାକୁ ଭଲ ପାଉଛି ଭଲ ପାଇବି ଭଲ ପାଉଥିବି ଏ ଶାମୁକା ମାରା ଆରେ ତୋ ପେଟରେ ଯୋଉ ପିଲାଟା ବଢୁଛେ ସେଇ ପିଲାକୁ ଏ ଦୁନିଆର ଆଲୋକ ଦେଖାଇବୁ ନା ଆରେ ଛୋଟରୁ ବଡ କରିବା ପାଇଁ ଚାହୁଁଛୁ ନା ଶୁଣିଲ ଆରେ ସେଇ ଛୁଆଟାକୁ ଯଦି ବଞ୍ଚେଇ ରଖିବୁ ଛୋଟରୁ ବଡ କରିବୁ ତାହେଲେ ବଡ ହେଲା ପରେ ତୋତେ ପଚାରିବ ଏ ମା ମୋ ବାପ କିଏ ଆରେ କହ ସେତିକି ବେଳେ କିଏ ଉତ୍ତର ଦେବ ସେ ପିଲାଟା ପଚାରିବ ତୋତେ ଏ ମା ମୋ ବାପ କିଏ ସେଇ ଗୋଟିଏ ଉତ୍ତର ପାଇବ ସିଏ ଏଇ ମୋ ଗର୍ଭରେ ଯୋଉ ଶିଶୁମାନ ବଢୁଛି ତାର ପ୍ରକୃତ ପରିଚୟ ପ୍ରକୃତ ବାପା ହେଲା ମୋର ସେଇ ସାଗର ଚରଣ ଆଇଲା ତୋର ସେଇ ସାଗରଟା ନାହାନ୍ତି ମରି ଯାଇଛି ସବୁ ମିଛ ସବୁ ମିଛ ମିଛ କହୁଛୁ ତୁ ମତେ ସତ କହୁଛି ମିଛ କହୁଛୁ ତୁ ତୋ ରାଣ ଖାଉଛି ତୋର ସେଇ ପ୍ରେମ ଭଲ ପାଇବା ସେଇ ସାଗରଟାକୁ ମୁଁ ନିଜ ହାତରେ ମାରି ଦେଇଛି ଅନେଇଲ ସେଇ ସଲାର ଜୀବନଟା ଯାଉନଥିଲା ସେନାପତି ବାବୁ ତଣ୍ଟିରେ ମାଟି ବସିଲାକୁ ଓ ସଲା କୁଲାଙ୍ଗାର ବି ତା ଗୋଡଟାକୁ ଚାପୁଟି ଦେଲି ସବୁ ମିଛ ମିଛ ନୁହେଁ ସବୁ ସତ ଆରେ ସେଇ ସାଗରଟା ଯଦି ବଞ୍ଚିଥାନ୍ତା ଆଜକୁ 7-8 ମାସ ହେଲା ଗଲା ତୋତେ ଦେଖା କରିବା ପାଇଁ ନିଶ୍ଚୟ ଆସିଥାନ୍ତା ମୋର ହେଲେ କୁଆଡେ ଗଲା ଦିନରେ ମୋ ସାଗ ନିଶ୍ଚୟ ବଦଳକୁ ହେଇଲୋ ସତ କହୁଛି ମୁଁ ନିଜେ ହିଁ ତାକୁ ମାରି ଦେଇଛି ସବୁ ମିଛ ଏ ଶାମୁକା ମୋ କଥାରେ ରାଜି ହେଇଯାଲୋ ନା ଆରେ ରାଜ ରାଣୀ କରି ରଖିବି ଲୋ ସୁଖ ସେନାପତି ଦେଖିବି ମୁଁ ତତେ ହାତ ଯୋଡେ ଚାଲି ଯା ତୁ ଏଠୁ ଆଜ୍ଞା ଇଏ କାହିଁକି ବାରମ୍ବାର ନା କହୁଛି ମୁଁ ବୁଝିଗଲି କଣ ପାଇଁ ମନା କରୁଛି ପେଟରେ ପିଲା ଅଛି ବୋଲି ନା କହୁଛି ଆଉ ସେଇ ପେଟର ପିଲାକୁ ଯଦି ପେଟ ଭିତରେ ମାରିଦେବି ହଁ ଆରାମରେ ହଁ ଅନେଇଲେ ଏଇ ଗଛଟାକୁ ଯଦି ପୁଣି ଥରେ ସୁସ୍ଥ ସବଳ ରଖିବେ ଆଉ ଥରେ ବି ଭଲ ଦବ ହେଲେ ବେ ଏଇ ମୁହୂର୍ତ୍ତରେ ୟାର ପେଟର ଛୁଆଟାକୁ ପେଟ ଭିତରେ ମାରି ଦିଅନ୍ତୁ ତୋର ସେଇ ପେଟର ଛୁଆକୁ ଯଦି ବଞ୍ଚେଇ ରଖିବାକୁ ଚାହୁଁଛ ଏ ଦୁନିଆର ଆଲୋକ ଦେଖାଇବା ପାଇଁ ଯଦି ଚାହୁଁଛ ତାହେଲେ ମୋ କଥାରେ ରାଜି ହବାକୁ ନଚେତ୍ ତୋ ପେଟର ଛୁଆ ପେଟ ଭିତରେ ହିଁ ମରିବ ମୋ କଥା ରାଜି ହେଇଯା ରାଜି ହେଇଯା ମାନିବ ଏ କାହିଁ ମାରି ହେଉଛୁ ଏବେ ଜମାରୁ ତୋ ପେଟର ଛୁଆକୁ
କ୍ଷତି କରିବିନି ହଁ ଖାଲି ମୋ କଥାରେ ରାଜି ହେଇଯା ଆଲୁଆ ଏ ମୋ ଧନଟା ପରା ମୋ ସୁନାଟା ପରା କାହିଁ ମାରି ହେଉଛୁ ଭାଇ ଆଲୁଆ ଜମା କିଛି କ୍ଷତି କରିବିନି ଆଲୁଆ ଏ ସବୁ ଆଲୁ কেবে এই চুপ কেবে কেবে সরা কেবে এই কেবে রে গোটাই নিরীহ নারীটিକୁ ଜଙ୍ଗଲରେ କ'ଣ ପାଇଁ ମାରୁଛ? ଏବେ କୋଉଟା ନିରୀହ ନାରୀ ଯାଉ ତ ଅଛି ରେ। ଏବେ ଏଇଟା ହେଉଛି ମୋ ସ୍ତ୍ରୀ ହେଲା ହଁ ଆରେ ମୋ ସ୍ତ୍ରୀ ଉପରେ ମୋର ଅଧିକାର ଅଛି ତୁ କହିବାକୁ କିଏ ବେ কেবে সরা
ଶଳା କି ସ୍ୱାମୀ ବେ ତୁ ବେ ଚଣ୍ଡାଳ ସ୍ୱାମୀ ଆରେ ନିଜ ସ୍ତ୍ରୀଟାକୁ ସମ୍ମାନ ଦେଇ ଶିଖିଲୁ ଆଉ ସ୍ୱାମୀ ପୁରା ଉଛୁଳି ପଡୁଛି ନାଇଁ ଏ ବାବା ପାଦର ଜୋତା ମୋର ପଦ ଜୋତା ଏ ପାଦର ଜୋତାକୁ ପାଦରେ ରହିବାକୁ ଦିଅ এটা লক্ষে টঙ্কিয়া জিনিস নেবে ମୁଣ୍ଡରେ ମୁଣ୍ଡେଇବା ପାଇଁ କେବେ ବି ଚେଷ୍ଟା କରନି ହଁ ତାମାନେ ତ ଆଖିରେ ପ୍ରତ୍ୟେକ ନାରୀ ଗୋଟାଏ ପାଦର ଜୋତା ନାଇଁ আউ କାହିଁ ବେ ବୋଲ ନାରୀ ଜନନୀ ଜୟା ଭଗିନୀ ସୂତା ନାରୀର ଦ୍ୱିତୀୟ ଅର୍ଥ ନିଅ ହାତ ମାରିବୁ ତ ଜଳି ପଡି ପାଉଁଶ ହେଇଯିବ ଆଉ ମନେ ରଖ ନାରୀର ତିନି ରୂପ ମା ରୂପରେ ଜନ୍ମ ଦେ ହାତ ଧରି ବାଟ ଚାଲି ଶିଖାଇଥାଏ ଆଉ ଭଉଣୀ ରୂପରେ ଭାଇ ହାତ ରାକ୍ଷୀ ବାନ୍ଧେ ଭାଇର ମଙ୍ଗଳ ପାଇଁ ଆଉ ସ୍ତ୍ରୀ ରୂପରେ ସଂସାରର ସମସ୍ତ ଜଞ୍ଜାଳକୁ ମୁଣ୍ଡରେ ମୁଣ୍ଡେଇ ପ୍ରତ୍ୟେକ ମଣିଷକୁ ସଠିକ ରାସ୍ତାରେ ଚାଲିବା ପାଇଁ ନିର୍ଦ୍ଦେଶ ଦେଇଥାଏ ତୁ ସେଇ ମା ଜାତିକୁ ସମ୍ମାନ କରୁଛୁ ଖାଇବେ ହରେ ଆରେ ତୁ ମଧ୍ୟ କୋଉ ଭଉଣୀର ଭାଇ କୋଉ ମାର ଗୋଟେ ପୁଅ ଆଉ ସେଇ ମା ଜାତିକୁ ସମ୍ମାନ କରୁଛୁ ତତେ ଦେଖି ଲାଜ ଲାଗୁନିବେ ହେ ଜଠ আজ্ঞা ମହାକବି କାଳିଦାସରେ তাঠারো বি ଏ ବାବୁ ବାହା ହେଇଛ ଆରେ ମୋ ଭାଇ ହେ नो ଏ ବାହା ହେଇଛ ସଡ଼ା ବାହା ହେଇଥିଲେ ତୁ ଜାଣିଥାନ୍ତୁ ମୋ ଜାଣିବା ଲୋକ ହେଇ, ଏ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ହୁଏ ହଁ। ଏବେ କାହା ଘରେ ଝଗଡା ହୁଏନି আউ ଆଜି ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହେଲା হ্যাঁ କାଲି ତ ପୁଣି ମିଶିବୁ ନା মিশিবে না ଆଉ ଯଦି ନ ମିଶିବୁ ଏ ସଂସାରଟା କେମିତି ଆଗକୁ ଚଳିବ ଆରେ ସଂସାର ଚଳାଇବା ମଣିଷ কথারে অছি পরা সংসার ভিতরে ঘর করিথেলে পথর পড়িলে সহি এইলে যদি স্ত্রী উপরে যদি পথরটা পড়ুছি ন সইলে কেমিতি ঘর চাক ଶଳା ବହୁତ କଥା କହୁଛୁ ନାଇଁ ହେ ଏ ଯାଅ ହେ ଏଠି ଯାଅ ତୋ ସ୍ତ୍ରୀଟାକୁ ସମ୍ମାନ ସହିତ ଯିବୁ ভাষা কর ଆଉ ସ୍ୱାମୀ ସ୍ତ୍ରୀ ବୋଲି ଛାଡ଼ି ଦଉଛି ଏ ସାମକା ଆଉ ତାର ଦେଖିଥାନ୍ତି ଶଳାକୁ ଏ ସାମକା ବାହାର ଭୁଲ ହେଇଗଲା ଲୋ ଚିହ୍ନା ନାହିଁ ଜଣା ନାହିଁ କାହିଁ ପରପୁରୁଷ ଦେଖି ନେସି ହଉଛୁ ବା ଏ କଥା ଶଳା ୟାକୁ ଚିହ୍ନିଛୁ ଏଟାକୁ আরে বুঝাও ଏ ବାବା ଶଳା ମୋ ସ୍ତ୍ରୀକୁ ଦେଖି କଣ ସହି ପାରୁନୁ ବେଚା ବେଚା କହୁଛୁ ବା বুঝাও ଆରେ ମଣିଷ ବା ଅରେ ଅରେ ତତେ କଣ ମୁଁ ଚିହ୍ନି ପାରିଲି ବେ ମନେ ପକା ସେଦିନର କଥା ମନେ ପକା ସେଦିନର କଥା ଗୋଟାଏ ନିରୀହ ଲୋକଟାକୁ ଜଙ୍ଗଲରେ ଆଣି ଲହୁ ଲୁହାଡ଼ ଉପରେ ହାଡ଼ି ଦେଇଥିଲୁ ଆଉ ଆଜି ଆଜି ଗୋଟାଏ ନିରୀହ ନାରୀଟାକୁ ଜଙ୍ଗଲରେ ମାରି କହୁଛୁ କଣ ନା ଏଇଟା ମୋ ସ୍ତ୍ରୀ ତୋ ସ୍ତ୍ରୀ ନା ଯା ପାଦ ଧରି କ୍ଷମା ମାଗ ବେ ଅନେଇଛୁ କଣ ପାଦ ଧରିକି କ୍ଷମା ମାଗ ଆଉ ତା ନହେଲେ ଭୟଙ୍କର ମାଡ଼ ହବ ବେ ଛଡ଼ା ମାଡ଼ ହବ ଯା କହୁଛି ଯା ପତ୍ର କ୍ଷମା ମାଗ ପାଦ ଧରି କ୍ଷମା ମାଗ ଯା କହୁଛି ଚାବେ ବାବୁ ସତରେ ବାବୁ ଆପଣ ହେଉଛନ୍ତି ମୋ ପାଇଁ ଭଗବାନ ସେଇ ଭଗବାନ ସିନା ପଥର ଦୌଲରେ ବସିକି ପଥର ଏ ସବୁ କିଛି ଦେଖୁଛନ୍ତି ହେଲେ ଆପଣ ହେଉଛନ୍ତି ମୋ ପାଇଁ ଜିଅନ୍ତା ଭଗବାନ ଯିଏ ବିପଦ ସମୟରେ ଆସିକି ଏ ଅଭାଗିରୀଟାକୁ ରକ୍ଷା କରିଛନ୍ତି ବାବୁ ସତରେ ବାବୁ ଆପଣ କରୁଣା ଜୀବନରେ କେବେ ବି ଶୋଚି ପାରିବେନି ମୁଁ ଶୋଚି ହଉଲ ବା ଆଚ୍ଛା ବା ଏମାନେ ସବୁ ଯାହା କହୁଥିଲେ ତାହା କଣ ସତ ହେଲା ବା ନାଇଁ ବାବୁ ନାଇଁ ସେମାନେ ଯାହା ସବୁ କହୁଛନ୍ତି ସେ ସବୁ ସମ୍ପୂର୍ଣ୍ଣ ଭାବରେ ମିଛ ମୁଁ ତାଙ୍କ ସ୍ତ୍ରୀ ନୁହଁ ବାବୁ ମୁଁ ତାଙ୍କର ସ୍ତ୍ରୀ ନୁହଁ ତାହେଲେ କଣ ପାଇଲ ବା କାହିଁକି କାହିଁକି ଜଙ୍ଗଲରେ ତତେ ମାରିଥିଲେ କଣ ପାଇଁ ବାବୁ ଭାଲୁ
ଦିନକର କଥା ବାବୁ। ଦିନେ ମୁଁ ମା ମଙ୍ଗଳା ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିଲି। ଆଉ ଠିକ୍ ସେଇ ସମୟରେ ଏ ନରହନ୍ତା ରାକ୍ଷସ 2 ଜଣ ଆସିକି ମୋତେ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲେ ବାବୁ। ଆଉ ଠିକ୍ ସେତିକି ବେଳେ ଏ ଜଙ୍ଗଲରେ ବସବାସ କରୁଥିବା ଜଣେ ଦସ୍ୟୁ ପୁଅ ଆସି ମୋ ଜୀବନ ଓ ମୋ ଇଜ୍ଜତକୁ ରକ୍ଷା କରିଥିଲେ। ତାପରେ ସେ ଦସ୍ୟୁ ପୁଅକୁ ମୁଁ ଭଲ ପାଇଲି। ସେ ମଧ୍ୟ ମୋତେ ବହୁତ ଭଲ ପାଇଲେ। ଆମେ ପରସ୍ପରକୁ ବହୁତ ଭଲ ପାଇଲୁ ବାବା। ସାଗର କଥା କହୁନି ତ କିନ୍ତୁ ଏ ପାପିଷ୍ଟ ଦିନ ଆମ ଭଲ ପାଇବାକୁ ଦେଖିକି ଆଉ ଯାଇକି ମୋ ବାପାକୁ କହିଦେଲେ। ହେଲେ ମୋ ବାପା ମୋ ଭଲ ପାଇବାକୁ ବୁଝିପାରିଲେନି ବାବୁ। ମତେ ସବୁଦିନ ପାଇଁ ଘରୁ ବାର କରିଦେଇଛନ୍ତି। ହଉ ଲୋ ମା ହଉ ମା ଦୁଃଖ କରିବୁନି ମା। କାହିଁକି ଦୁଃଖ କରୁଛୁ? ମଣିଷ ଜୀବନ ଲୋ ମା ବେଳେ ବେଳେ ଏମିତି ହେଇଥାଏ ଲୋ ମା। ମଣିଷ ଜୀବନ ପରେ ମା ଅନେକ ଝଡ଼ଝଞ୍ଜା ଆସିଥାଏ ଲୋ ମା। ସେମିତି ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଦିନ ପରେ ରାତି, ରାତି ପରେ ଦିନ, ଏହି ତ ମଣିଷ ଜୀବନ ଚକ୍ର ଲୋ ମା। କାହିଁକି ଦୁଃଖ କରୁଛୁ? ଆଜି ଦୁଃଖରେ ଭାଙ୍ଗି ପଡ଼ିଛୁ, କାଲି ସୁଖଟା ଫେରି ପାଇବନି। ଦୁଃଖ କରିବୁନି ମା। କାହିଁ ମା ତୁ ଜମାରୁ କାନ୍ଦିବୁନି ଲୋ ମା। ଆଚ୍ଛା ସେ ସବୁ ଛାଡ଼ ମା ଲୋ। ଏଇଠି କହୁଥିଲୁ କୋଉ ଦସ୍ୟୁ ପୁଡ଼ା ତୁ ଭଲ ପାଉଛୁ, ପ୍ରେମ କରୁଛୁ ମା? ନାଇଁ ଆଚ୍ଛା ସେ ପୁଡ଼ା ଅଛି କୋଉଠି ଲୋ ମା? କୋଉଠି ଅଛି ସିଏ? ବାବୁ ମା ଲୋ ମୁଁ ଯଦି ସେ କଥା ଆପଣଙ୍କୁ କହିବି ତାହେଲେ ଆପଣ ସାହାଯ୍ୟ କରିବେ। କାହିଁକି ସାହାଯ୍ୟ କରିବିନି ମା? ନିଶ୍ଚୟ ସାହାଯ୍ୟ କରିବି ଲୋ ମା। ତାହେଲେ ମୁଁ ଆପଣଙ୍କୁ ନିଶ୍ଚୟ କହିଦେ ମା କହିଦେ। ନିଶ୍ଚୟ କହିଦେ ମା। ବାବୁ ମା ଲୋ ଆଜିକୁ 7-8 ମାସ ତଳେ ଆଜିକୁ 7-8 ମାସ ହେଇଗଲା। ଦିନ ପରେ ରାତି, ରାତି ପରେ ଦିନ ବିତି ଚାଲିଛି। ମୁଁ ତାକୁ ଖୋଜି ଚାଲିଛି। ହେଲେ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କର ଠିକଣା ପାଉନି ବାବୁ। କେବଳ ତାକୁ ମୁଁ ଖୋଜି ହଲ ମା। ଆଚ୍ଛା ଆଉ ଗୋଟେ କଥା କହିଲୁ ମା। ବାବୁ ତୁ ଯୋଉପଟକୁ ଭଲ ପାଉଛୁ, ପ୍ରେମ କରୁଛୁ ମା। ଆଚ୍ଛା ସେ ପୁଅର ନାଁ କ'ଣ କହିଲୁ ମା? ଦେଖ ମୁଁ ତ ଜଙ୍ଗଲରେ ବୁଲାବୁଲି କରିଛି, ଯଦି କୋଉଠି ଦେଖି ତାକୁ ନେଇକି ଆସିବି ରେ ମା। ଆପଣ ସତ କହୁଛନ୍ତି? ମୁଁ ସତ କହୁଛି ମା। ଆପଣ ସତ କହୁଛନ୍ତି ବାବୁ? ମତେ ବିଶ୍ୱାସ କରିଲ ମା, ମୁଁ ସତ କହୁଛି। ବାବୁ କହିଦେ ମା କହିଦେ। ମୁଁ ଯାହାକୁ ପ୍ରଥମ ଦେଖାରେ ଏଇ ମୋର ମନ ପ୍ରାଣ ହୃଦୟ ଦେଇକି ଭଲ ପାଇଲି, ଯାହାକୁ ପ୍ରଥମ ଦେଖାରେ ଏଇ ମୋର ଶରୀରଟାକୁ ମୁଁ ଦାନ କଲି, ସେ ହଉଛନ୍ତି ମୋ ସାଗର ଚରଣ। କ'ଣ କହିଲୁ? ସାଗର ଚରଣ? ନାଇଁ ସାଗର ଚରଣ। ସାଗର କି ଜାଣିଛୁ? ନାଇଁ ନାଇଁ ସାଗର କି ଜାଣିଛୁ? ସାଗର ମୋ ପୁଅ। ତମନେ ବୁଝିଗଲି। ସେଦିନ ମଙ୍ଗଳା ଦର୍ଶନ ଯାଇ ଆଜକୁ 7-8 ମାସ ହେଇଗଲା କାହିଁକି ମୋ ପୁଅଟା ଘରକୁ ଫେରୁନଥିଲା। ତମରେ ତୁ ମୋ ପୁଅଟାକୁ ପ୍ରେମ ଜାଲରେ ଛନ୍ଦି ଦେଇ କୋଉଠି ଲୁଚି ଏଠି ଆସି ଅଭିନୟ କରୁଛୁ? ନାଇଁ ତୋତେ ମୋ ହାତ ଯୋଡୁଛି ନା ମା। ନେହୁରା ହଉଛି ମୋ ପୁଅଟାକୁ ମତେ ଫେରିଥିବୁ ନା ମା। ମୋ ପୁଅ ମୋ ଦରକାର ମା। ମୋ ପୁଅ ମୋ ଜୀବନ ଲୋ ମା। ମୋ ଛାତିର କଲିଜା ଲୋ ମା ସିଏ। ଆଉ ଏ ଛାତିର କଲିଜା ଯଦି ଦେହରେ ବାହାରିছে ତାହେଲେ ମଣିଷ କ'ଣ ବଞ୍ଚିବ ନା ମା? ନାଇଁ ନା ମା, ବିଚରା ମଣିଷ ନା ମରିଯିବ ନା ମା, ମରିଯିବ। ତେଣୁ ତୋତେ ମୋ ହାତ ଧରୁଛି, ନେହୁରା ହଉଛି ମା। ମୋ ପୁଅଟାକୁ ମତେ ଫେରିଦେବୁ ନା ମା। ମୋ ପୁଅ ମୋ ଦରକାର ନା ମା। କ'ଣ କହିଲୁ? ତୁ ସାଗରକୁ ଜାଣିନୁ? ତୁ ଜାଣିନୁ? ମା ଆରେ ଯୋଉ ପଟେ ଭଲ ପାଇଲୁ, ପ୍ରେମ କଲୁ, ଆଉ ସେ ପଟେ ଗଲା କ'ଣ ଜାଣିବୁନି କେମିତି? ତୁ ସବୁ ଜାଣିଛୁ, ଆଉ ଜାଣିଛୁ ନିଜର ଅଭିନୟ କରୁଛୁ। ନାଇଁ ତୁ ବାରମ୍ବାର ହାତ ଯୋଡୁଛୁ, ନେହୁରା ହଉଛି। ମୋ ପୁଅ ମତେ ଫେରିଛି ଦେଇଦେବ। ମୋ ପୁଅ ମୋର ଦରକାର। ମୋ ପୁଅ ମୁଁ
ଜାଣେ ଏମିତି ଅଛି ମୋ ପୁଅ ମୋ ଦରକାର ସତରେ ଏଇ ମୋ ପୁଅଟାକୁ ଜାଣେନି। ଏ ମା! ନାରୀ ବୋଲି ସମ୍ମାନର ସହିତ କଥା ହଉଛି ଆଉ ତା ନହେଲେ ଜାଣିଛୁ ମୁଁ କିଏ ଏ ଜଙ୍ଗଲରେ ବସବାସ କରୁଥିବା ଗୋଟାଏ ଜଙ୍ଗଲ ଦସ୍ୟମ ମଣିଷ ହାରିବା ଏ ଯାଇ ମୁଁ ଭୁଲିନି କେବଳ ମୋ ପୁଅ ସାଗର ପାଇଁ ତା ସ୍ନେହ ମମତାରେ ବନ୍ଧା ହେଇଛି ବୋଲି ଗୋଟାଏ ଅମଣିଷରୁ ଭଲ ମଣିଷ ବଞ୍ଚି ଆସିଛି ତୁ ମତେ ବାଧ୍ୟ କରୁଛି ଆଉ ଗୋଟାଏ ମଣିଷ ମାରିବା ପାଇଁ ଦେଖ ସତ୍ୟକା କହିଦେ ମୋ ପୁଅକୁ କହିଦେ ମୋ ପୁଅଟାକୁ ସାଗର କୋଉଠି ସତରେ ଜାଣେନି ବାବୁ। ମିଛ ମୁଁ ମିଛ କହୁଛି। ମିଛ କହିବା ମହାପାପ ଲାମା ମୁଁ ମିଛ କାହିଁ ମିଛ କହୁଛୁ ଠିକ ତତେ ମୁଁ ବାରମ୍ବାର ହାତ ଯୋଡୁଛି ନବରା ହଉଛି ମୋ ପୁଅଟାକୁ ମୋ କଥା ଟିକେ ଦେଖ ମୋ ପୁଅଟାକୁ ମୋ ମୋ ପୁଅଟାକୁ କଥା ଟିକେ କଣ ଶୁଣିବି ତା କଥା ବେ କୋଉ କଥା ବାକି ଅଛି ଶୁଣିବି ତା କଥା ବାବୁ ଆଜି 7-8 ମାସ ତଳେ ସାଗର ମତେ କଥା ଦେଇଥିଲେ କି ଏଇ ମାମଗଲା କମଦିନରେ ଆମେ ଦି ଜଣ ପୁଣି ଥରେ ଦେଖା ହବା ବୋଲି ମୋ ବାପା ମତେ ଯେବେଠୁ ଘରୁ ବାହାର କରିଦେଇଛନ୍ତି ସେଇ ଦିନଠୁ ଆଜିକୁ 7-8 ମାସ ହେଇଯିବ ଏଇ ମାମଗଲା କମଦିନରେ ମୁଁ ସାଗରଙ୍କ ପଥକୁ ଅପେକ୍ଷା କରିଛି ହେଲେ ମୋ ସାଗର ମତେ କଥା ଦେଇ ଆଜି ପର୍ଯ୍ୟନ୍ତ ବାପାକୁ ଫେରି ନାହାନ୍ତି ବାବୁ ଆଉ ଏ କଥାଟା ହଉଛି ସମ୍ପୂର୍ଣ୍ଣ ଭାବରେ ସତ୍ୟ ମିଛ ଯାହା କହୁଛୁ ସମ୍ପୂର୍ଣ୍ଣ ମିଛ ଏ ନାଇଁ ବାବୁ ମୁଁ ମିଛ ଠିକ ତତେ ମୁଁ କେମିତି ବିଶ୍ୱାସ କରିବି ଆରେ କାହାକୁ ବିଶ୍ୱାସ କରିବି ଆରେ ତୁ କିଏ କି ମୋ କଥାରେ ମୁଁ ଆସିଯିବି ତୁ ମୋ ପୁଅଟାକୁ ଯେମିତି ହେଲେ ମଧ୍ୟ ଫେରାଇ ଦେବୁ ବାଧ୍ୟ ତୁ ଫେରାଇବ ମତେ ଯିବ ପୁଅଟାକୁ କୋଉଠି ଯିବ ପୁଅ ସାଗର କୋଉଠି ଅଛି ମୁଁ ସାଗର ଜାଣେ ଓ ବୁଝିଗଲି ଜାଣିଛି ନାରୀ ଗୋଟାଏ ମା ଆଉ ସେଇ ମାଟା ସେଇ ମା ନାଟା ଏତେ ଯେ ପବିତ୍ର ତୁ ବା ବୁଝିବୁ କେମିତି ନାଇଁ ଆଉ ସେଇ ପବିତ୍ର ମା ନାରେ ତୁ ଲଗାଇ ଦେଇଛୁ ଗୋଟେ କଳଙ୍କ ବାବୁ ନାଇଁ ତୁ ନାରୀ ନୁହ ତୁ ଗୋଟେ କଳଙ୍କିନୀ ତୁ ନାରୀ ନୁହ ତୁ ଗୋଟେ ଚଚାରୁଣୀ ତୁ ନାରୀ ନୁହେଁ ତୁ ଗୋଟେ ଚଣ୍ଡାଳୁଣୀ ତୁ ନାରୀ ନୁହେଁ ତୁ ଗୋଟେ କାଳ ନାଗୁଣୀ ଆଉ କାଳ ନାଗୁଣୀ ସାଜି ମୋ ପୁଅଟାକୁ ଧର୍ଷି ସାରିଛୁ ନାଇଁ ମୋ ପୁଅଟାକୁ ନ ପାଇଲେ ତ ମୁଁ ମରିଯିବି ଆଉ ମୁଁ ମରିବା ଆଗରୁ ଆଗ ତତେ ମାରିଦେବି ବାସ୍ ଲୋକେ ଏଇଆ କହିବେ ନା କି ଦେଖରେ ଇଏ ଗୋଟାଏ ନାରୀ ହନ୍ତର ପାପୀ ଲାଗି ଯାଉ ପାପ ହେଇଯାଉ ମହାପାପ ମୋ ପୁଅଟାକୁ ନ ପାଇଲେ ମୁଁ କାହାରିକୁ ଛାଡ଼ିବି କାହାରିକୁ ମଧ୍ୟ ନୁହଁ ଭୁଲିଯିବି ତୁ ଗୋଟାଏ ନାରୀ ବୋଲି ମାତୁ ଦେବୁ ତୁ ମୋ ହାତରେ ମରିବୁ ମାରିଦେବେ ତତେ ମୁଁ ମାରିଦେବେ ମାରି ଦିଅନ୍ତୁ ବାବୁ ମାରି ଦିଅନ୍ତୁ ମତେ ବାବୁ ଏଇ ମୋ ଗର୍ଭରେ ଯୋଉ ସୁସନ୍ତାନ ବଢୁଛି ସେଇ ସାଗର ଜଣକ ରକ୍ତ ସେ ଦୁନିଆର ଆଲୋକ ଦେଖିବା ଆଗରୁ ମାରି ଦିଅନ୍ତୁ ବାବୁ ମାରି ଦିଅନ୍ତୁ ମତେ ବାବୁ ଏମିତିରେ ମୁଁ ସାଗରଙ୍କୁ ଭଲ ପାଇକି ଅନେକ କଷ୍ଟ ସହିସାରିଲେଣି ଆଉ ସେ କଷ୍ଟ ସହିବାର ଧୈର୍ଯ୍ୟ ମୋର ନାହିଁ ବାବୁ ବାବୁ ଆପଣ ପୁରା କହୁଛନ୍ତି ଆପଣ ହଉଛନ୍ତି ସାଗରଙ୍କ ବାପା ଯଦି ଆପଣଙ୍କ ହାତରେ ମୋର ମୃତ୍ୟୁ ହେଇଯାଏ ତାହେଲେ ମୁଁ ମୋ ନିଜକୁ ଧନ୍ୟ ମନେ କରିବି ମାରି ଦିଅନ୍ତୁ ବାବୁ ମାରି ଦିଅନ୍ତୁ ମତେ ମାରି
बोलो माँ ନାଇଁ ବାବୁ ताई बा मोर बहुत बड़ भूल जाइছিল बा मो पाप करिছিল बा ନାଇଁ ବାବୁ ନା बहुत बड़ भूल କରିছিল बा मते क्षमा कर देबो ना माँ ନାଇଁ ବାବୁ ताई बा सागरटाକୁ ନ ପାଇଲେ ସିନା ଆଇଲ ମା ହେଲେ ସାଗରର ସନ୍ତକ ତ ଗର୍ଭରେ ବଢୁଛି ତାକୁ ଦେଖି ମୁଁ ବଞ୍ଚିଯିବି ହେଲା ମା ବାବୁ ହେ ମା ଦେଖ ତାକୁ ନ ପାଇ ବିରକ୍ତ ମୁଁ ଅନେକ କଥା କହିଦେଇଛି ମା ଅନେକ କଟୁ କଥା କହିଦେଇଛି ମା ଆଉ ଶେଷରେ ତୋ ଉପରକୁ ମୋ ହାତ ଉଠେଇ ଦେଇଛି ମା ହାତ ମୁଁ ଉଠେଇ ଦେଇଛି ଯାହା ସେଇ ମୋର ଭାଗ୍ୟ ହେଇବା ନାହିଁ ମତେ କ୍ଷମା କରିଦେବୁ ନା ମା ନାଇଁ ବାବୁ ନାଇଁ ଖାଇବା ମୋର ବଡ଼ ବଡ଼ ଭୁଲ ଯାଇছিল ମା ବହୁତ ବଡ଼ ଭୁଲ ଯାଇছিল ମା ବାବୁ କଣ କହିଲୁ ତୁ ମତେ ବାବୁ ଡାକୁଛୁ ନାଇଁ ତୁ ମତେ ବାବୁ ଡାକିବୁନି କେବେ ବି ବାବୁ ଡାକିବୁନି ତୁ ବାବୁ ତୁ ମତେ ବାପା ବୋଲି ଡାକ ବାପା ବାବା ଏ ମା মন ঝুরে লোহা ঝরে নিজর কত দূরঠু দূরে মন ঝুরে লোহা ঝরে নিজর কত দূরঠু দূরে আপনার हुए तो एटे आपणार हुए तो एटे अचिन्हा जन अतिथि ବାବା ভালো ମୁଁ ଆଜି ଆପଣଙ୍କୁ ସିନା ପାଇଯାଇଛି ରେ ଏପର୍ଯ୍ୟନ୍ତ ମୁଁ ତମ ସାଗରକୁ ପାଇନି ପାଇବୁଲ ମା ଏଇ ବସି ସୁନ୍ଦର ଜନ୍ମ ହେଲା ପରେ ତାକୁ କିଏ ଦେଖେଇବା ଏ ଦୁନିଆର ଆଲୋକ ଓ ଏ କିଟିମିଟି ମିଛ ଦୁନିଆର ଅନ୍ଧାର ରାତିରେ କିଏ ହେବ ବାପା କିଏ ହେବ ସେ ମୋ ରାତିର ସାଥୀ ମୁଁ ହେବି ତ ଅଧା ରାତିର ସାଥୀ ଲୋ ମା ବାବା ମୁଁ ହେବି ତ ଅଧା ରାତିର ସାଥୀ हाउ ଦେଖେଇଦେବି ତ ଜୀବନର ଆଲୋକର ପଥ ଲୋ ମା ତ ଜୀବନର ଆଲୋକର ପଥ ହଁ ଲୋ ମା ରାମାୟଣର ଯେମିତି ମହର୍ଷି ବାଲ୍ମୀକି ସୀତା ମାତାଙ୍କୁ ଆଶ୍ରୟ କରିଥିଲେ ଆଜି ତୁ ଠିକ ମୋ ପାଖରେ ରହିବୁ ଲୋ ମା ତୋର କିଛି ବି ଅସୁବିଧା ହବନି ମା ତ ସେ ପର୍ଯ୍ୟନ୍ତ ମୁଁ କରିବି ଲୋ ମା ଆଉ ସାଗରକୁ କଣ ଅଣକଣରେ ଖୋଜି ତୋ ପାଖକୁ ଆଣିଦେବି ଲୋ ମା ହଁ ଲୋ ମା ଯିବା ଆମର ଦର୍ଶକଟିକୁ ଆ ଲୋ ମା ଆ मन झुरे लोहा झरे से तो भरा तेरा साथी से तो भरा तेरा साथी से तो भरा तेरा साथी तो धारा तेरा साथी से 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 तो धारा तेरा